ସେଟା ତ ସେଇ ଓଡ଼ିଆ ସିନେମା ଚଳଚ୍ଚିତ୍ର ଅଭିନେତା ମିଟୁ ମିଥୁନ। କିନ୍ତୁ କଳିଙ୍ଗ ଅଟୋ ଚାଳକ ସଂଘ ସହିତ ପ୍ରତିବଦ୍ଧତା ସହିତ ମୁଁ ତାଙ୍କ ସହିତ ଯୋଡ଼ି ହେଇକି ରହିଛି 5 ବର୍ଷ ହେଲା। ଗୋଟିଏ କଥା କହିବି, ଯେତେବେଳେ ଯେତେ ପ୍ରକାର ପ୍ରୋବ୍ଲେମ୍ ଆସେ, ସେମାନେ ହିଁ, ଅଟୋ ଚାଳକ ହିଁ ଆମକୁ ନେଇକି, କୋଭିଡ଼ ବେଳେ ଆମେ ଘରେ ଶୋଇଥିଲେ, ସେ ଆମକୁ ନେଇ ମେଡ଼ିକାଲ ପହଞ୍ଚେଇଛନ୍ତି। ତ କଳିଙ୍ଗ ଅଟୋ ଚାଳକ ସଂଘ ଏତେ ଷ୍ଟ୍ରଙ୍ଗ, ମୁଁ ଯେତିକି ଜାଣିଛି। ତ ଆଜି ଏଇ ଯେଉଁ ଆମର ପତାକା ଉତ୍ତୋଳନ ହେଲା, ବଡ଼ ଭାଇ ବି କଲେ, ଆମର ସୁଭାଷ ସିଂ କଲେ, କିନ୍ତୁ ସିଏ ଆମ ସାଙ୍ଗରେ ଅଛନ୍ତି, ଏଇଟା ଗୋଟେ ବଡ଼ କଥା। ଆଉ ଦ୍ୱିତୀୟ କଥା ହେଲା, କଳିଙ୍ଗ ଅଟୋ ଚାଳକ ସଂଘ ସବୁବେଳେ ତାଙ୍କ ମନୋବୃତ୍ତି ରହେ ସାହାଯ୍ୟ ମନୋବୃତ୍ତି। ସେଇଥିପାଇଁ ମୁଁ ଟିକେ ସିଧା ସାଧା ମଣିଷଟିଏ, ଯେଉଁଠି ଭଲ ପାଇବା ପାଇଲି ସେଇଠି ମାଡ଼ିଗଲି ସୁର ଭାଇ ଭଳିଆ। ତେଣୁକରି ଏତିକି କହିବି ଯେ ୟାଙ୍କ ସହିତ ମୁଁ ଅଛି ଏବଂ ସିଏ ଯେତେବେଳେ ଯେତେ ପ୍ରକାର କଥା ଅଛି, ମୁଁ ଏତିକି କହିବି, ସବୁବେଳେ ସତ୍ୟମେବ ଜୟତେ, ସତ୍ୟର ଜୟ ହେବ। ସତ୍ୟଟା କିନ୍ତୁ କଷ୍ଟ, କିନ୍ତୁ ସତ୍ୟରେ ଆମେ ସମସ୍ତେ ରହିବା, ଭଲ କାମ କରିବା। ଆମକୁ ସାଧାରଣ ଜୀବନରେ ରହିବାର ଅଛି। ଯେଉଁଠିକି ଯାଉଛେ, ସେଇଠି ସେଇ କଥାଟି କହିବା ଦରକାର। ଏବେ ଅଟୋ ଚାଳକ ସଂଘକୁ ମୁଁ ଆଇଛି, ଅଟୋ ଚାଳକ ସଂଘ କଥା କହିବି। ତେଣୁକରି ମୁଁ ଏତିକି କହିବି, ସମସ୍ତେ ଏଇ ଅଟୋ ଚାଳକ ଭାଇମାନଙ୍କୁ ଭଲ ପାଆନ୍ତୁ। କାହିଁକି ନା ଏମାନେ ଆପଣଙ୍କ ପାଇଁ ରାତି ଅଧେ ଦିନରେ ସବୁବେଳେ ଅଛନ୍ତି। ଏମାନେ କିଛି ଖୋଜୁନାହାନ୍ତି, ଟିକେ ସ୍ନେହ ଶ୍ରଦ୍ଧା ଦେଇଦେଲେ ସେ ଖୁସି। ଯେମିତି ଆମେ କଳାକାରକୁ ଗୋଟେ ତାଳି ବାଜିଗଲା ଆମେ ଭାରି ଖୁସି, ସେମିତି ସେମାନେ ସ୍ନେହ ଶ୍ରଦ୍ଧା ଟିକେ ପାଇଲେ ଖୁସି। ଆଉ ପଇସା କଥା ଯେଉଁ କହୁଛନ୍ତି, ତାଙ୍କ ଘରେ ବି ଭାତ ଡାଲି ହେଉଛି। କେଉଁଠି ସୁନାର ଚାଉଳ କେହି ଖାଉନାହାନ୍ତି। ଏଠି ମହିଆ ଟୋଲିବାଲା ଘରେ ଯାହା ଖାଇବା, ମହିଆ ମିଶ୍ର ଘରେ ସେଇ ଚାଉଳ। ତେଣୁକରି ଗୋଟିଏ କଥା କହିବି ଯେ ସମସ୍ତେ ଆମେ ପ୍ରତିବଦ୍ଧତା ହେଇ, ଏକାଠି ହେଇ, ଜୟ ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ। ଆଜି ସାଧାରଣତନ୍ତ୍ର ଦିବସ ଗୋଟା ଭାରତବର୍ଷ କୋଣେ ଅନୁକୋଣେ ପାଳନ କରାଯାଉଛି। ଆଜି ଆମେ 74ତମ ରିପବ୍ଲିକ୍ ଡେ ପାଳନ କରୁଛୁ। 73 ବର୍ଷ ଅତିକ୍ରାନ୍ତ କରିଛି। ବହୁତ ଘାତ ପ୍ରତିଘାତ ମଧ୍ୟ ଦେଇ, ବହୁତ ଭିନ୍ନତା ଭିତରେ, ବିଭିନ୍ନ ଭାଷା, ବିଭିନ୍ନ ଧର୍ମ ସମ୍ପ୍ରଦାୟ ମଧ୍ୟ ଦେଇ, ସେ ଭିନ୍ନତା ଭିତରେ ଏକତା କରି ଆଜି ଆମେ 73 ବର୍ଷ ଅତିକ୍ରାନ୍ତ କରୁଛେ ରିପବ୍ଲିକ୍ ଡେ। ଆମ ସମ୍ବିଧାନ ଆମର ବେଦ ବାକ୍ୟ, ଆମକୁ ଏ ସମ୍ବିଧାନ ହିଁ ଆମକୁ ଆଗେଇ ନେଉଛି। ଆମେ 75 ବର୍ଷ, 76 ବର୍ଷ ଚାଲିଛି। 75 ବର୍ଷ ସ୍ୱାଧୀନତା ପ୍ରାପ୍ତି ପରେ ବି ଆମେ ଭାରତବର୍ଷ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ଦେଶ ଭାବରେ ପ୍ରତିପାଦିତ ହୋଇଛି। ସବୁ ଘାତ ପ୍ରତିଘାତ ମଧ୍ୟ ଦେଇ ଭାରତ ନୂଆ ରୂପରେଖରେ ଆଗଉଛି। ଓଡ଼ିଶା ଆଜି ଗର୍ବ ଗୌରବ ଅନୁଭବ କରୁଛି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହାମହିମ ରାଷ୍ଟ୍ରପତି କାଲି ବାର୍ତ୍ତା ଦେଇଛନ୍ତି ଦ୍ରୌପଦୀ ମୁର୍ମୁ ଯେ ଓଡ଼ିଶାର ଲୋକ, ତାଙ୍କ ବାର୍ତ୍ତା ଥିଲା ଆମକୁ ସେଇ ଆହ୍ୱାନ, ଏକତା ସଂହତିର ଆହ୍ୱାନ। ଭିନ୍ନତା ଭିତରେ ଏକତା ଆମକୁ ଆଉ ନୂଆ ରୂପରେଖ ଠିଆ କରୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଦେଇଛନ୍ତି ସେଇ ବାର୍ତ୍ତା। ଏକତା ଆମକୁ ଆମର ବଳ, ଆମର ଶକ୍ତି। ଏ ସମ୍ବିଧାନ ଆମକୁ ଶାସନ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଉତ୍ସର୍ଗୀକୃତ କରୁଛି। ଓଡ଼ିଶା ଆଗଉଛି। ଆଜି ୱାର୍ଲଡ଼ କପ୍ ହକି ଓଡ଼ିଶାରେ ଚାଲିଛି। ଓଡ଼ିଶା ରୂପାନ୍ତରୀକରଣରେ ଆମେ ନୂଆ ରୂପରେ ଠିଆ ହେଉଛି ଜାତୀୟ ମାନଚିତ୍ରରେ। ସ୍ୱାସ୍ଥ୍ୟର ରୂପାନ୍ତରୀକରଣ, ଖେଳର ରୂପାନ୍ତରୀକରଣ, ଶିକ୍ଷାର ରୂପାନ୍ତରୀକରଣ, ସାମାଜିକ ବ୍ୟବସ୍ଥା ରୂପାନ୍ତରୀକରଣ, ଆର୍ଥିକ ବ୍ୟବସ୍ଥା ରୂପାନ୍ତରୀକରଣ, ନୂଆ ରୂପରେଖରେ ଓଡ଼ିଶା ଆଗକୁ ଯାଉଛି। ଆଉ 14-15 ବର୍ଷ ପରେ ଆମେ 100 ବର୍ଷ ଓଡ଼ିଶାର ପୂର୍ତ୍ତି ଉତ୍ସବ ପାଳନ କରିବା ଗଠନର। 1937 ମସିହାରେ ଓଡ଼ିଶା ଏପ୍ରିଲ 1ରେ ଗଠନ ହୋଇଥିଲା। ଆମେ 100 ବର୍ଷ ପାଳନ କରିବା। ସେତେବେଳକୁ ଓଡ଼ିଶା ଗୋଟେ ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଥିବ। ସେଇ ପ୍ରୟାସ ଆଜି ରିପବ୍ଲିକ୍ ଡେ ଆମକୁ ସେଇ ଆତ୍ମବିଶ୍ୱାସ ଦେଉଛି। ଆମେ ଆଗକୁ ଯିବା, ଓଡ଼ିଶା ଆଗକୁ ଯିବ, ଦେଶ ଆଗକୁ ଯିବ, ଦେଶର ସମ୍ବିଧାନ ଆଗକୁ ଯିବ, ଆମର ସଂହତି ଏକତା ଆଗକୁ ଯିବ। ସମସ୍ତେ ସୁରକ୍ଷିତ ଭାବରେ ଅଗ୍ରସର ହେବା ମିଳିତ ଭାବରେ, ଏଇ ହେଉଛି ଆଜି ଦିନର ବଡ଼ ଆହ୍ୱାନ। କଳିଙ୍ଗ ଅଟୋ ଚାଳକ ସଂଘ, ଠିକ୍ ଅଛି। କଳିଙ୍ଗ ଅଟୋ ଚାଳକ ମହାସଂଘର ଭାଇ, ଆମର ମୁଖ୍ୟ ଜିନିଷ ହେଉଛି ସାହାଯ୍ୟ ଦିଅନ୍ତୁ, ସାହାଯ୍ୟ ପାଆନ୍ତୁ। ଆଜି ଆମର ଓଡ଼ିଶାର ଅନେକ ଜିଲ୍ଲାରେ ଆମର କଳିଙ୍ଗ ଅଟୋ ଚାଳକ ମହାସଂଘ ପହଞ୍ଚିଛି ଏବଂ ଆଉ କିଛି ଜିଲ୍ଲାରେ ବି ବାକି ଅଛି, ପହଞ୍ଚିବା ପାଇଁ ଚାଲିଛି। ଆଉ ସବୁଠୁ ଆଜିର ତ ଗୌରବ ଜିନିଷ, ଭାଇ ଅନୁକୋଣ କୋଣରୁ ଜଡ଼ିତ ହେଉଛନ୍ତି, ସେଇଟା ଖୁସି ଲାଗୁଛି। ଆଉ ଯାହା ହଉ, ଆଜି ଜାନୁଆରୀ 26 ସକାଳୁ ଉଠି ପ୍ରତ୍ୟେକ ଭାଇ ଭଉଣୀମାନେ ଆସିକି ଆମର ଏଇଠି ଯୋଗଦାନ ଦେଇଛନ୍ତି ଆଉ ସେଇଟା ହିଁ ମୁଖ୍ୟ ଆମର ଜିନିଷ। ସମସ୍ତଙ୍କୁ ଧନ୍ୟବାଦ ଦେବି। ସମଗ୍ର ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ରହିବ? ନିଶ୍ଚିତ ଆଜ୍ଞା, ଗୋଟେ ଜିନିଷ, ଗୋଟିଏ ବାର୍ତ୍ତା ଆମର, ସାହାଯ୍ୟ ଦିଅନ୍ତୁ, ସାହାଯ୍ୟ ପାଆନ୍ତୁ। ଅନେକ ଭାଇମାନେ ଆମର ଅଙ୍ଗଦାନ କରିଛନ୍ତି। ବଡ଼ ଭାଇ ଚେୟାରମ୍ୟାନ୍ ଭାଇ କହିଲେ, ଅଙ୍ଗଦାନ, ରକ୍ତଦାନ ଏବଂ କାହା ପାଖରେ ପଇସା ନାହିଁ ବି ତାକୁ ନେଇକି ମେଡ଼ିକାଲରେ ପହଞ୍ଚିଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ କରିଛନ୍ତି, ଘରେ ଛାଡ଼ିଛନ୍ତି। ମୁଁ ଗୋଟିଏ ବାର୍ତ୍ତା ଦେବି, ମୂଳ ମନ୍ତ୍ର, ସାହାଯ୍ୟ ଦିଅନ୍ତୁ, ସାହାଯ୍ୟ ପାଆନ୍ତୁ। ରହିଲି, ଜୟ କଳିଙ୍ଗ। ଜୟ କଳିଙ୍ଗ। ମୁଁ ହେଉଛି କଳିଙ୍ଗ ଅଟୋ ଚାଳକ ମହାସଂଘର ଚେୟାରମ୍ୟାନ୍। ଆଜିର ଏଇ 74ତମ ସାଧାରଣତନ୍ତ୍ର ଦିବସରେ ମୁଁ ଆମର କଳିଙ୍ଗ ଅଟୋ ଚାଳକ ମହାସଂଘର ସମସ୍ତ ଭାଇ ଭଉଣୀ ତଥା ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଆମେ ଯାହାକି ଆମର ମେୟର ମହୋଦୟ କହିଗଲେ, ଆମେ ଏକତା ଭିତରେ ବାନ୍ଧିକି ରହିବା, ସାହାଯ୍ୟ ସହଯୋଗ ମନୋବୃତ୍ତି ନେଇକି ଆମେ ଅଟୋ ଚଳାଉଛୁ। ଓଡ଼ିଶା ସାରା ଯେତେ କୋଣ ଅନୁକୋଣରେ ସବୁ ଅଟୋ ଭାଇମାନଙ୍କୁ ନେଇକି ଆମେ ଗୋଟେ ସଂଘ କରିଛୁ, ତା ନାଁ କି କଳିଙ୍ଗ ଅଟୋ ଚାଳକ ମହାସଂଘ। ତା ଦେହରେ କି ରକ୍ତଦାନ ଆଉ ଅଙ୍ଗଦାନ ଆଉ ସାହାଯ୍ୟ ସହଯୋଗ ସବୁ ପ୍ରକାର ଆମେ ଏଇଥିରେ ସେବା ରଖୁଛୁ। ଏମିତି ସେବା ମନୋବୃତ୍ତି ନେଇକି ସବୁ ଭାଇ ଭଉଣୀମାନଙ୍କୁ ଆମେ ଅନୁପ୍ରାଣିତ କରୁଛୁ। ଏମିତି ସାରା ଓଡ଼ିଶାରେ ଯେଉଁ ଜାଗାରେ ବି ଭାଇମାନଙ୍କର ଅସୁବିଧା ପଡ଼ୁଛି, ଗାଡ଼ିର ଅସୁବିଧା ହେଉ, କାହାର ରକ୍ତ ଦରକାର ହେଉଛି, କାହାର କୌଣସି ପାରିବାରିକ ଅସୁବିଧା ଅଛି, ଅନାଟନର ଜୀବନଯାପନ କରୁଛନ୍ତି, ସେ ଜାଗାରେ ବି କଳିଙ୍ଗ ଅଟୋ ଚାଳକ ମହାସଂଘ ପହଞ୍ଚି ତାଙ୍କୁ ସେବା ଯୋଗାଉଛି, ସାହାଯ୍ୟ ସହଯୋଗ କରୁଛି। ଏମିତି ସାହାଯ୍ୟ ସହଯୋଗ ମନୋବୃତ୍ତି ନେଇକି ଆମେ ସବୁ ଅଟୋ ଭାଇଙ୍କୁ ଏକତ୍ରିତ କରୁଛୁ। ଏତିକି ରହୁଛି, ନମସ୍କାର।